ଜୟ ଦେଖିଛ ଜଗନ୍ନାଥ ଗୋଟେ ଏଭ୍ରିୱାନ୍ ଜାତି, ଗୋଟେ ମୁଁ ପ୍ରାଣ ସନ୍ଦୀପ। ଜାତି ଅଛି। ତମେ ଯେତିକି ଚାହିଁବ ତାଙ୍କ ପାଖକୁ ହସ ଯିବ ଲାଗୁଛି ଗୋଟେ ସେତିକି ଭିଡିଓ ତମ ଦେଖି। ପାଖକୁ ଆସିବେ। तो ଦେଖନ୍ତୁ मुसुए ନା गैंड रे ଆପଣମାନେ थापे मारिया के କେମିତି ଏଇ कहू ବୁଢା जाए ଚୋଦି ये जोता किया ନିଜକୁ आज्ञा हम ଟାଇଗର जाति को नहीं कि ଭାବି हम ହଉଛି श्रमिक भाई ଆଉ बहन को आज्ञा जे कि हम देशर ଜାତି मेरुदंड ଅଜାତିକି ନେଇକି ताको କେମିତି कोबळी କଥା भाबरे କହୁଛି। ताको मां भଉणी नहीं शोधी ଆପଣମାନେ ताको ଡିସାଇଡ कोबळे କରିବେ तारचल्य करछन ୟାକୁ କଣ एटा लास्ट କରାଯିବ। पର୍ଯ୍यंत देखिबे ଟିକେ ମାଧବ ବି ଚୋଦ ଭାଷା ଅଛି ସୁଧୁରି ଆଜ୍ଞା ଯାଉରେ ଯେମିତି ଆଜ୍ଞା ସବୁ ଏ ଛୋଡି ପୁଅ ଭାଷା ତମ ୟୁଜ ଗଞ୍ଜେଇ କରୁଛି ବେପାର ବନ୍ଦ କର ଛୋଟ ମାଧବ ପିଲା ଚୋଦ ଟିକେ ମାନେ। ଦୂରେଇ ରୁହନ୍ତୁ। ଦେଶର ମଜା ଗ୍ରୁପ ମାଗିଆ ଶଳା ଦିଅରୁ ଏପଟେ ଆଇଁଷିଣିଆ ତ୍ରିଶକ୍ତି ଗୋବରିଆ ଫାଉଣ୍ଡେସନ ଗନ୍ଧ କରୁଛ ଛାଡି ନଥିବ। ସେପଟେ କାହିଁକିନା ମାଗିଆ ଝାଳ ନାଳ ଦେଇକି ଯୋଉ ବାସନ କହୁଛ ଫାସନ କି ମାଗିଲେ ଠିକ ତ ମାଗିଆ ସଫା କରିବାକୁ ଜାତି ଖାଲି ଅଜାତି ସାବୁନଟେ ଆଁ ପାଉନଥିବେ ସେଟା କୋଉଠୁ ତମ ଆଣିବେ ମାଗିଆ ଗାଣ୍ଡିରେ ଫାୟାରିଂ ଲେବର ହବ ମାଗିଆ। ମାଗିଆ ମାନେ। ତୁ ଯେତିକି କଥା କହିଲୁ ଆଉ ତୋ କଥା ଶୁଣି ସାରିଲା ପରେ ଆମେ ଯେତିକି ଜାଣିଲୁ ତୁ ହଉଛୁ ଗୋଟେ 12ଟା ଡ୍ୟାସ୍ ରୁ ଜନ୍ମ ଆଉ ତୁ ସେ 12ଟା ଡ୍ୟାସ୍ ର ଛୁଆ ହିଁ ଏଇଭଳିଆ କଥା କୁହନ୍ତି। ତୋ ଲେବୁଲକୁ ଯଦି ମୁଁ ପଳେଇବି ନା ତୋ ବେଳେ ଯଦି ଭାଷା କହିବା ଆରମ୍ଭ କରିବି ନା ଏବେ ବନ୍ଦ କରିଦେଇଛି ଯଦି ସୁରୁଆତ କରିବି ତ ଗାଣ୍ଡିରୁ ଗୁହ ବାହାର କରିବା ବନ୍ଦ କରିଦେବି। ଆଉ ତୁ ଲେବରକୁ ନେଇ ଯୋଉ ୱାର୍ଡଟା କହିଲୁ ତୋ ବୋଉକୁ ଯାଇକି ଫାଷ୍ଟ ପଚାରିବୁ ତୋ ବାପା କିଏ। ହୋଟେଲରେ ରହି ବାସନ ମାଜୁଛନ୍ତି। ଏବେ ଲୋକ କାମ କରୁଛନ୍ତି ତୋ ଭଳିଆ ବକ୍ଚୁଦି କରୁନାହାନ୍ତି ଭିଡିଓ କରିକି।